ଚିକେନ ଭାଇ ଖାଆନ୍ତିଟି? ଏଇଟା ଉତ୍ତରପ୍ରଦେଶ ଝାଡ଼ଖଣ୍ଡ ଏଇଟା ସବୁ ପୁରା ମେନ୍ ମାଛ, ଏଗୁଡ଼ାକ ସବୁ ମୁଖ୍ୟ ମାଛ, ରକ୍ତ ମାଛ ଏଗୁଡ଼ା। ଦେଖ ପିସ୍ 5 ଟଙ୍କା ଲେଖା। ଗାଡ଼ିଆରେ ପଙ୍କ ରଖିବେନି, ଦହଲ ଫହଲ ଯାହା ଥିବ ଏଇଟା ଆମେରିକାନ ରୁ। ଆଉ ଜାଣ ଚାଷ କରିକି ବର୍ତ୍ତମାନ ଆମର ଚାଲିଛି, ଆମେ ପରିବାର ପରିପୋଷଣ କରୁଛୁ। ଚାକିରି ଆମର, ଆମ ଘରର ହେଉଛି ଆମେ ବ୍ରାହ୍ମଣ ଘର। ଆମେ ନନାଙ୍କର ନେଚର ଥିଲା ଯେ ଆମେ ପର ଅଧୀନରେ କାମ କରିବୁନି, ଆମେ ନିଜ ସ୍ୱାଧୀନତା କାମ କରିବୁ। ବର୍ତ୍ତମାନ ମୋ ପାଖରେ 5-7 ଜଣ ଲୋକ ପ୍ରତିଦିନ ଆସୁଛନ୍ତି କାମ କରି, ଇଏ ମୋର ଗୋଟେ କାମ କରେ, ଇଏ ଗୋଟେ ଭାଇ କାମ କରେ, ସବୁଦିନ କାମ ଚଲେଇଛନ୍ତି। ମୋ ନିଜର 5ଟା ଗାଈ ଅଛନ୍ତି, 10 ଏକର ଗାଡ଼ିଆ, 12ଟା ଗାଡ଼ିଆ। ତାପରେ ଆମ୍ବ ଗଛ ଅଛି, 400-500 ଆମ୍ବ ଗଛ ଅଛି, ସେପଟା ଗଛ ଅଛି, ଫଳ ଚାଷ ଅଛି। ଆଉ ମୁଖ୍ୟ ଚାଷ ହେଉଛି ଆମର ମାଛ ଜାଳ ଚାଷ। ମାଛ ଜାଳ ଯେମିତି ସରିବ, ତାପରେ ଆମର ଡିସେମ୍ବରରୁ ଷ୍ଟାର୍ଟ ହେବ ପୋଟଳ ଚାରା ଆଉ କାଙ୍କଡ ଚାରା। ଆଚ୍ଛା, ଜିନିଷ ହଁ, ଏ ଜିନିଷରେ ଖୁସି ଆଉ କହୁଥିଲେ ନାହିଁ। ଇଏ ଚାଷର ଖୁସି ହେଉଛି ମାନେ ପ୍ରକୃତିରେ ଚଷା ପୁହାତର ସବୁ ମାନେ ଭଗବାନ ଦେଇଛନ୍ତି ସବୁକିଛି। ଆମର ପାଖରେ ଛୋଟ ଛୋଟ ଛୁଆରେ ଦିଅନ୍ତି, ଆମର ଦେଖିଥିବେ ସ୍ପିଚ୍ ଦିଅନ୍ତି, ତମେ ଜୟ ଯବାନ ଜୟ କିଷାନ। କେହି କୁହନ୍ତିନି ଯେ ଜୟ କଲେକ୍ଟର କି ଜୟ ବିଡ଼ିଓ କି ଜୟ ଏସ୍ପି କି ଜୟ ଡିଏସ୍ପି, ଜୟ ଯବାନ ଜୟ କିଷାନ। ଯଦି କିଷାନ ନରେ ଚାଷୀ ନ ରହିବେ, ପ୍ରକୃତିରେ କୌଣସି ଲୋକ ପେଟକୁ ଖାଦ୍ୟ ଖାଇବେନି, ସେ ଯବାନ ବି ଚାଲିଯିବେ। ମୁଖ୍ୟ ଜିନିଷ ହେଉଛି ପ୍ରଥମେ ଜୟ କିଷାନ ଜୟ ଯବାନ। ପ୍ରତିଦିନ ହେଉଛି 5 ଜଣ, ପ୍ରତିଦିନ 5 ଜଣ କାମକୁ ପ୍ରତିଦିନ ଆସନ୍ତି। ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ମାଛ ଯେତେବେଳେ ଚାଲିବା ପର୍ଯ୍ୟନ୍ତ 6 ମାସ ଚାଲିବ। ମୁଁ ଡିସେମ୍ବର ଜାନୁଆରୀ ଶୀତ ପଡ଼ିଲେ ଟିକେ ମାଛ ବେପାର କମିଯିବ, ବନ୍ଦ ହେଇଯିବ। ତା'ପରେ ଜାନୁଆରୀରୁ ପୁଣି ଗାଡ଼ିଆ ଶୁଖିବା ଆରମ୍ଭ ହେବ, ଏପ୍ରିଲ ମାସରେ ତ ଶୁଖିଆ ସରିଲେ ପୁଣି ନୂଆ ଜାଳ ପଡ଼ିବ। ନାଇଁ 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 ନାଇଁ, ଏଇ ଜିନିଷ ଯେଉଁ ସ୍ୱାବଲମ୍ବୀ କଥା କହୁଛନ୍ତି, କୌଣସି ଲୋକଙ୍କର ପ୍ରତ୍ୟେକ ଲୋକ ଚାହାନ୍ତି କ'ଣ, ଆଜିକାଲି ଲୋକ ଚାହୁଁଛି ଠକିବା ପାଇଁ। ଯିଏ ଠକୁଛି ପ୍ରକୃତରେ ଆଜିକାଲି ମଣିଷ ହେଉଛି, ଯିଏ ନ ଠକୁଛି ସେ ମଣିଷ ହେଇପାରୁନାହାନ୍ତି। ଯେଉଁମାନେ ଯୁବକମାନେ ବାହାରକୁ ଯାଉଛନ୍ତି କାମଦାମ କରିବା ପାଇଁ, ସେମାନଙ୍କର ଗୋଟିଏ ଜିନିଷ ରହୁଛି, ଆମେ ବାହାରକୁ ଯିବୁ କେମିତି କ'ଣ ଅଧିକା ପଇସା କମେଇବୁ। କିନ୍ତୁ ଯଦି ନିଜେ ଚେଷ୍ଟା କରିବେ, ଘରେ ରହିବେ, ବିଲ 2-3 ଗୁଣ୍ଠ ମାଟି ପୋତିବେ, ସେଠି ଫସଲ କରିବେ।